କରୁଛୁ? ଆପଣ ଭାବୁଥିବେ ମୁଁ ତାଙ୍କୁ ରୋଷେଇ, ଏତେ ଛୋଟ ଛୁଆକୁ ମୁଁ ରୋଷେଇ କରା କରୁଛି। ନା ନା, ଆଜି ବାବା ଛୁଆ ଗୁଡ଼ାକ କିଛି କହିପାରିବେନି। ମୁଁ ଛାଡ଼, ମୁଁ ରୋଷେଇ କରିବି। ଟିକେ ତରକାରୀ ରାନ୍ଧୁଥିବ, ଟିକେ ଆସିକି କୁସୁଣି ହାତ ହଲେଇ ଦେବେ, ତାଙ୍କ ପାପାକୁ କ'ଣ କହିବେ? ପାପା, ତରକାରୀ କେମିତି ହେଇଛି? ନା, ବହୁତ ବଢ଼ିଆ ହେଇଛି। କିଏ ରାନ୍ଧିଛି କହ ତ? ମୁଁ ରାନ୍ଧିଛି। ବାବା, କ'ଣ କହିବୁ ଛୁଆମାନେ। ଏ ପଳେଇଲା ଏତିକି କହିଲା ବେଳକୁ। ଠିକ୍ ରାତିରେ ଆଳୁ ପୋଟଳ କଷା ଆଉ ଚକୁଳି ହେବ। ଆଳୁ ପୋଟଳ କାଟି ସାରିଛି। କାଟିଲା ବେଳକୁ ମୁଁ ଦେଖିଲି ମାନେ ଅଦା ନାହିଁ, ତରକାରୀ କେମିତି ହେବ? ପୁଣି ମଜା କଥାଟା କ'ଣ କୁହନ୍ତୁ ତ, ଯେଉଁଦିନ ଆମର ରଥଯାତ୍ରା ବାହୁଡ଼ା ଥିଲା, ହେଲା, ସେଦିନ ଠିକ୍ 4ଟା ବେଳେ ମୁଁ ଝାଡ଼ୁ ମାରୁଛି, ଘର ଝାଡ଼ୁ ମାରୁଛି। ସେଇ ଟାଇମ୍ରେ ମୁଁ ଗୋଟେ ଭଜନ ଗୀତ ଗାଇଲି, ଯେଉଁଟାକି ଗୋଟେ ଗୀତ ନାହିଁ, ଏ ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି। ଏତିକି ଶୁଣିକି ଇଏ କ'ଣ କହିଲେ କୁହନ୍ତୁ ତ? କ'ଣ କହିଲେ? ଆଚ୍ଛା, ତମ ବାପା ଅଛନ୍ତି ଜଣେ, ତାଙ୍କ ନାଁ ହେଉଛି ରାମେଶ୍ୱର ମାଇତି। ତେବେ ବି ତମର ଆହୁରି ଜଣେ ବାପା ଦେବେ, ସେ ପୁଣି ଜଗନ୍ନାଥ ଠାକୁର, ସିଏ ତମ ବାପା ହେବେ। କ'ଣ କହିବ କହ? ଏଇସବୁ ଛୁଆକୁ ଏଇସବୁ କଥା କହୁଛନ୍ତି। ମୁଁ ଦେଖେ, ମୋ ଆଳୁ ପୋଟଳ ପୋଡ଼ିଗଲାଣି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏବେ ରାତି କେତେ? 8:45 ହେଲାଣି। ମୁଁ ଏବେ ଭିଡ଼ିଓ ଆରମ୍ଭ କରୁଛୁ। ଡିନର୍ ଆମର ରେଡ଼ି ହେଉଛି, ଚକୁଳି ଆଉ ଆଳୁ ପୋଟଳ କଷା। ଦେଖେ ଗୋଲ ହେଉଛି ନା ନାହିଁ। ହଁ, ବଢ଼ିଆ ଗୋଲ ହେଉଛି। ବାह, ମୁଁ ସକ୍ସେସଫୁଲ୍ ହେଇଗଲି ଚକୁଳି କରିବାରେ। ଆମର ଆଜି ଚକୁଳି ଆଉ ଆଳୁ ପୋଟଳ କଷା। ଝିଅର ମୋର ଆଳୁ ପୋଟଳ କଷା ଚକୁଳି, ଆଉ ଇଏ ଖାଇବେ, ଆମ ଦେ ବାବୁ ଖାଇବେ ଆଳୁ ପୋଟଳ କଷା ଆଉ ଭାତ। ଡିନର୍ ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇ ଭାଙ୍ଗିଗଲା। ଏଇ ଦେଖ, ମୁଁ ଭିଡ଼ିଓ କରତେ କରତେ ମୁଁ କେତେ ସୁନ୍ଦର ଷ୍ଟାଇଲ୍ ମାରିଥିଲି, ଟିକେ ଚକୁଳିଟାକୁ ଉଠେଇବି, ଦେଖ ଭାଙ୍ଗିଗଲା। ହାଇ ରେ, ଯା ଧୁସ୍, ଆଉ ଗୋଟେ ପକେଇମି। ଏଥର ମୋର କିଛି ଗଡ଼ବଡ଼ ହେବନି। ଏଥର ବଢ଼ିଆ ରକମ ପୁରା ଗୋଲ ଗୋଲ କରିବି। ଏ କ'ଣ ହେଉଛି ଚକୁଳି ଗୁଡ଼ା ମୋର? ନା, ଠିକ୍ ଠାକ୍ ଟିକେ ଅଛି। ଆଳୁ ପୋଟଳ କଷା ମୋର ରେଡ଼ି ହେଇଗଲାଣି। ଚକୁଳି ଚକୁଳି ବି ଏଠି ହେଇ ଅଲମୋଷ୍ଟ, 2 ଜଣ ତ ଖାଇବା, 6ଟା କରିମି, ହେଇଗଲାଣି। ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଟିକେ ଗୋଲ ହେଇଛି, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଆମର ଡିନର୍, ଆଳୁ ପୋଟଳ କଷା ଆଉ ଚକୁଳି। ଏବେ ମୁଭି ଦେଖା ଚାଲିଛି। ଏଇଟା କି ମୁଭି? ହଁ, ବ୍ରହ୍ମାସ୍ତ୍ର। ହଉ ଚାଲ, ମୁଭି ଦେଖା ଚାଲୁ, ଖିଆ ଚାଲୁ। ତ ଆମ ଡିନର୍ କମ୍ପ୍ଲିଟ୍ ହେଇଗଲାଣି। ତାପରେ ମୁଁ ବାସନ ଫାସନ ମାଜି ସାରିକି, ତାପରେ ମୁଁ ସକାଳ ପାଇଁ ବୁଟ ଡାଲି ଭିଜେଇ ଦେଲି, କାହିଁକିନା କାଲି ଝିଅ ସ୍କୁଲ ଯିବ ଭାତ ଖାଇକି। ତାପରେ ମୁଁ ଡେଲି ଶୋଇଲା ବେଳେ ମୁଁ ଟିକେ ଗ୍ରୀନ୍ ଟି ପିଏ, ତ ଗ୍ରୀନ୍ ଟିଟା କରିନେଇଛି। ଏଇ ନୂଆ ନୂଆ ବ୍ଲଗ୍ କରୁଛି ରେ ଭାଇ, କେଇଠି ଚକୁଳି ବଙ୍କା ହେଇଯାଉଛି, କେଇଠି ଗ୍ରୀନ୍ ଟି ପଡ଼ିଯାଉଛି। ଛାଡ଼, ହେଇଗଲା, ଯାହା ବି ହଉ ମୋର ଗ୍ରୀନ୍ ଟି ହେଇଗଲା। ମୁଁ ପିଇକି ଶୋଇମି। ତ ଆଜି ରାତିରେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। କାଲି ସକାଳେ ପୁଣି ଦେଖାହେବ। Good night. Hello friend, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ମୋର ତ ଏବେ ସକାଳର ସବୁ କାମ ସରିଲାଣି ଅଲରେଡ଼ି। ଝିଅ ସ୍କୁଲ ଗଲାଣି, ଆଉ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ, ଲଞ୍ଚ ଫଞ୍ଚ ସବୁ ରେଡ଼ି କରିଦେଇଛି। ମୁଁ ଟିକେ ଭାବୁଥିଲି କାହିଁକି କାମ ଆଜି ବେଳସୁ ସାରିଛି, ଟିକେ ମାର୍କେଟ ଯିବାର ଅଛି, ଦେଖେ କ'ଣ ହେଉଛି। କିନ୍ତୁ ଦେଖିଲା ବେଳକୁ ବାହାରେ କି ବର୍ଷା ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ଷା ଯଦି ଛାଡ଼ିଲା ତ ମୁଁ ମାର୍କେଟ ଯିବି। ଗଲେ ଯଦି କିଛି କିଛି ଇଣ୍ଟରେଷ୍ଟିଂ ଜିନିଷ ଥିବ ମୁଁ ଦେଖେଇବି, ନହେଲେ ନାହିଁ। ନହେଲେ ଏମିତି ଜଷ୍ଟ ଘରେ ଯାହା ଭାତ, ତରକାରୀ, ଡାଲି ଏଗୁଡ଼ା ହିଁ ଦେଖେଇବି, ବାସ୍, ଆଉ କିଛି ନାହିଁ। ଏବେ ମୁଁ ବ୍ରେକଫାଷ୍ଟ କରିକି ମୋର ଫେଭରେଟ୍ ସିରିଏଲ୍ ଦେଖୁଛି, ଷ୍ଟାର ପ୍ଲସ୍ର ଏ ରିସ୍ତା କ୍ୟା କହଲାତା। ତାପରେ ଅନୁପମା ଦେଖିମି। ଦେଖି ସାରିଲା ପରେ ମୁଁ ଯିମି ଲଞ୍ଚ କରିବା ପାଇଁ। ସବୁ ତ ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆଳୁ ସିଝାଇଛି, ଭାତ ହେବ, ଡାଲି ହେବ, ଡାଲିଟାକୁ ଟିକେ ସନ୍ତୁଳିମି, ଆଳୁ ଚଟଣି ହେବ, ବଡ଼ି ଭାଜିବି, କଞ୍ଚା ଲଙ୍କା ଭାଜିମି। ତାପରେ ଆମ ମା ପଠେଇଥିଲେ, ଭାଇ ଘରକୁ ଯାଇଥିଲେ ନା। ମା ପଠେଇଥିଲେ ଏଇ ବୋଇତାଳୁ ଫୁଲ, ତାକୁ ବଡ଼ା କରିମି। ବସିକି ସିରିଏଲ୍ ଦେଖୁଛି। ଦେଖି ସାରିଲା ପରେ ମୁଁ ଯିମି। ଆଉ ଚାଲିଛି ମୋର ଫେଭରେଟ୍ ସିରିଏଲ୍। ହେଇସାରୁ, ଦେଖି ସାରେ ଯିମି। ଆଉ ଗୋଟେ କଥା କହୁଛି, ଏ ରିସ୍ତା କ୍ୟା କହଲାତା ମୁଁ ବ୍ୟାଚଲର୍ ପାଖରୁ ଦେଖୁଛି। ମୋ ବାହାଘର ଆଜି ହେଇଗଲାଣି 11 ବର୍ଷ। ମୁଁ ଆଜି ପର୍ଯ୍ୟନ୍ତ ଏ ସିରିଏଲ୍କୁ ଦେଖୁଛି ଷ୍ଟେପ୍ ବାଇ ଷ୍ଟେପ୍। ତ କେତେବେଳେ ଭଲ ଲାଗୁନି, କେତେବେଳେ ଭଲ ଲାଗୁଛି, ତଥାପି କେବେ ମୁଁ ଛାଡ଼େନି, ଏ ସିରିଏଲ୍ଟାକୁ ଦେଖେ ସବୁବେଳେ। 11 ବର୍ଷ ହେଲାଣି ମୁଁ ଦେଖୁଛି ଆଜି ସିରିଏଲ୍। ଏଇଟା ହେଉଛି ଇଣ୍ଟରେଷ୍ଟିଂ କଥା। ମାନେ ମୋ ସିରିଏଲ୍ ଦେଖିଲେ, ଦେଖିବାରେ ଏମିତି ନିଶା, ସିରିଏଲ୍ ଦେଖି ଦେଖି ଭୁଲି ଯାଇଛି ଯେ ମୋତେ ବ୍ରେକଫାଷ୍ଟ ପରେ ମୁଁ ଗ୍ରୀନ୍ ଟି ପିଏ ବୋଲି। ମୁଁ ଯାଇକି ପୁଣି ଗ୍ରୀନ୍ ଟି କରିକି ନେଇକି ଆଇଲି। ମୁଁ ଡେଲି ଡିନରରେ, ଡିନର୍ କରିସାରିକି ଗୋଟେ ପିଇକି ଶୁଏ ଆଉ ବ୍ରେକଫାଷ୍ଟ ପରେ ଗୋଟେ ଗ୍ରୀନ୍ ଟି ପିଏ। ଦୁଇ ଟାଇମ୍ ମୁଁ ନିହାତି ପିଏ। ତ ମୁଁ ପିଇ ସାରେ, ପୁଣି ଲଞ୍ଚ ଯେତେବେଳେ ଖାଇବା ହେବ, କିଛି ମଝିରେ ଥିବ, ମୁଁ ଦେଖେଇବି। ବର୍ଷା ଏତେ ପର୍ଯ୍ୟନ୍ତ କମୁନି, ମାର୍କେଟ ଯିବା କ୍ୟାନସେଲ୍। ତ ମୁଁ ଏବେ ଆସିଛି ବୋଇତାଳୁ ଫୁଲ ଭାଜିବା ପାଇଁ। ଭଜା ଭୁଜି ଚାଲିଛି, ଆଳୁ ଚଟଣି, ଡାଲି, ବୋଇତାଳୁ ଫୁଲ ଭଜା, ବାସ୍। ଶୁକ୍ରବାର ଆଜି, ବିନା ପିଆଜ ରସୁଣ କିଛି ଖିଆ ହେବନି, ତ ସେଇଥିପାଇଁ। ଲଞ୍ଚରେ ଆମେ ଦେଖନ୍ତୁ ବୋଇତାଳୁ ଫୁଲ ଭଜା, ଆଳୁ ଚଟଣି, ଏଇଟା ହେଉଛି ମସୁର ଡାଲି ଆମ୍ବୁଲ ପକେଇକି, ହେଇ ଆମ୍ବୁଲ ପଡ଼ିଛି। ଆଉ ଭାତ ମୁଁ ବାଢ଼ି ସାରିଲିଣି। ତ ଆଜି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ମୋ ନୂଆ ନୂଆ ଭିଡ଼ିଓ, ବେଶୀ ଲଙ୍ଗ୍ କରିବିନି, ଅଳ୍ପ ଅଳ୍ପ ପକେଇବି। ଆଉ ସନ୍ଧ୍ୟା ପାଖରୁ ପୁଣି ଗୋଟେ ସ୍ପେଶାଲ୍ ଜିନିଷ ହେବାର ଅଛି, ସୁମିର ହାତ ରନ୍ଧା ମିନି ଆଳୁଚପ ଆଉ ବିରି ବଡ଼ା। ସେଇଠି ମୁଁ ବ୍ଲଗ୍ ସେଇଠୁ ଆରମ୍ଭ କରି, ସନ୍ଧ୍ୟା ପାଖରୁ ଆରମ୍ଭ କରିବି। ତ ବାଏ ବାଏ।